ଦର୍ଶକ ବନ୍ଧୁ, ମୁଁ କୈଳାସ, ଆପଣ ଦେଖୁଛନ୍ତି ଶିବଶକ୍ତି ଅଷ୍ଟ୍ରୋ। ଗୁରୁ ଶୁଭ କର୍ତ୍ତରୀ ଯୋଗରେ ପରିଣତ କରିଦିଅନ୍ତି। ଏହି ଭାବ ହେଉଛି ଆପଣଙ୍କ ଜୀବନର ମୂଳ ଶକ୍ତି। ସେହି ଶକ୍ତିକୁ ଜୀବନରେ ବ୍ୟବହାର କରନ୍ତୁ। ଯଦି କରନ୍ତି, ଆପଣ ସଫଳତା ଆପଣଙ୍କ ହାତ ମୁଠାରେ। ବର୍ତ୍ତମାନ ଜାଣିବା ଆପଣଙ୍କ କୁଣ୍ଡଳୀରେ ସେହି ଭାବ କେଉଁଟି। ସେ ଯଦି ସେହି ଭାବ ଆପଣଙ୍କର ଲଗ୍ନ ଭାବ ହୋଇଥାଏ, ତେବେ ଲଗ୍ନ ଭାବ ବ୍ୟକ୍ତିତ୍ୱ ଭାବ। ତେଣୁ ଆପଣ ନେତୃତ୍ୱ କାର୍ଯ୍ୟ କରନ୍ତୁ, ଆପଣ ସ୍ୱତନ୍ତ୍ର କାର୍ଯ୍ୟ କରନ୍ତୁ, ଆପଣ ପ୍ରଶାସନରେ କାର୍ଯ୍ୟ କରନ୍ତୁ, ସ୍ୱୟଂ ରୋଜଗାର ଦେବାର କାର୍ଯ୍ୟ କରନ୍ତୁ, ପଲିଟିକ୍ସ କରନ୍ତୁ, ଆପଣ ନିଶ୍ଚିତ ଲାଭବାନ ହେବେ। ଦ୍ୱିତୀୟ ଭାବ ଧନର ଭାବ। ଆପଣ ଧନ ସମ୍ବନ୍ଧିତ କାର୍ଯ୍ୟ ଯେପରି ବ୍ୟାଙ୍କିଂ, ଆକାଉଣ୍ଟିଂ, ଶିକ୍ଷକତା କାର୍ଯ୍ୟରେ ଆପଣ ଲାଭବାନ ହେବେ। ଦ୍ୱିତୀୟ ଭାବ ବାଣୀର କାର୍ଯ୍ୟ, ତେଣୁ ଆପଣ ବକ୍ତା ହିସାବରେ ସଫଳ ହୋଇପାରିବେ। ତୃତୀୟ ଭାବ କମ୍ୟୁନିକେସନ୍, ତେଣୁ ଆପଣ ସାହସିକତା କାର୍ଯ୍ୟ କରନ୍ତୁ, କମ୍ୟୁନିକେସନ୍ କାର୍ଯ୍ୟ, ମିଡ଼ିଆ କାର୍ଯ୍ୟ, ବ୍ୟବସାୟ, ମାର୍କେଟିଂ, ଲେଖନ କାର୍ଯ୍ୟରେ ଆପଣ ନିଶ୍ଚିତ ସଫଳ ହୋଇପାରିବେ। ଯଦି ଆପଣଙ୍କର ଚତୁର୍ଥ ଭାବ ଭଳି ଅଛି, ତାହେଲେ ଚତୁର୍ଥ ଭାବ ହେଉଛି ସମ୍ପଦର ଭାବ। ଜମି, ଘର, ଯାନ, କୃଷି, ଗାଡ଼ି, ବ୍ୟବସାୟ ଇତ୍ୟାଦି କାର୍ଯ୍ୟରେ ଆପଣ ନିଶ୍ଚିତ ଲାଭବାନ ହୋଇପାରିବେ। ଯଦି ଆପଣଙ୍କର ପଞ୍ଚମ ଭାବ ଭଳି ଦେଖାଯାଉଛି, ପଞ୍ଚମ ଭାବ ହେଉଛି ବୁଦ୍ଧି ଓ ଶିକ୍ଷା, ତେଣୁ ଆପଣ ଶିକ୍ଷକତା କାର୍ଯ୍ୟ କରନ୍ତୁ, ପରାମର୍ଶ ଦେବାର କାର୍ଯ୍ୟ କରନ୍ତୁ, ଜ୍ୟୋତିଷୀ, ସୃଜନମୂଳକ କାର୍ଯ୍ୟରେ ଆପଣଙ୍କ ଜୀବନରେ ଆପଣ ନିଶ୍ଚିତ ସଫଳ ହୋଇପାରିବେ। ଯଦି ଆପଣଙ୍କର ଷଷ୍ଠ ଭାବ ବଳି ହେଉଛି, ତାହେଲେ ଆପଣ ସେବା କରନ୍ତୁ, ଚାକିରି, ସର୍ଭିସ, ପ୍ରାଇଭେଟ୍ ସର୍ଭିସ, ପୋଲିସ, ସେନା ଇତ୍ୟାଦି କାର୍ଯ୍ୟରେ ଆପଣ ନିଶ୍ଚିତ ଲାଭବାନ ହୋଇପାରିବେ। ଆପଣଙ୍କୁ ଯଦି ସପ୍ତମ ଭାବ ବଳି ହୋଇଥାଏ, ତାହେଲେ ଆପଣ ସପ୍ତମ ଭାବ ହେଉଛି ବ୍ୟବସାୟର ଭାବ। ତେଣୁ ଆପଣ ବ୍ୟବସାୟ କାର୍ଯ୍ୟ କରନ୍ତୁ, ପାର୍ଟନରସିପ୍ ବ୍ୟବସାୟ କରନ୍ତୁ, କୌଣସି ପ୍ରକାର ଟ୍ରେନିଂ ବା ପବ୍ଲିକ୍ ଡିଲିଂ ବା ବ୍ୟବସାୟ ଟ୍ରେଡ଼ିଂ ଇତ୍ୟାଦି କାର୍ଯ୍ୟରେ ଆପଣ ନିଶ୍ଚିତ ଲାଭବାନ ହେବେ। ଅଷ୍ଟମ ଭାବ ଯଦି ବଳିବେ, ଅଷ୍ଟମ ଭାବ ହେଉଛି କ'ଣ? ଅଷ୍ଟମ ଭାବ ହେଉଛି ଅନୁସନ୍ଧାନର କାର୍ଯ୍ୟ। ତେଣୁ ଆପଣ ଗୁପ୍ତ ବିଦ୍ୟା, ରିସୋର୍ସ, ଇନ୍ସୁରାନ୍ସ, ଜ୍ୟୋତିଷ କାର୍ଯ୍ୟ, ତନ୍ତ୍ର ମନ୍ତ୍ର କାର୍ଯ୍ୟରେ ଆପଣ ଜୀବନରେ ଆପଣ ଶିଖରରେ। ଯଦି ଆମେ ଯିବା ନବମ ଭାବ ବଳିଥାଏ, ତାହେଲେ ନବମ ଭାବ ହେଉଛି ଧର୍ମ। ଧର୍ମ କାର୍ଯ୍ୟରେ ଆପଣ ଲାଭବାନ ହେବେ, ଭାଗ୍ୟ ଆପଣଙ୍କୁ ସାଥ ଦେବ, ଗୁରୁଙ୍କର କୌଣସି ପ୍ରକାର ଗୁରୁଦେବଙ୍କ ଠାରୁ ଲାଭ ପାଇବେ ଆପଣ, ପ୍ରଫେସର ୟା ଧାର୍ମିକ କାର୍ଯ୍ୟରେ ଆପଣ ଲାଭ ପାଇବେ। ଦଶମ ଭାବ ଯଦି ଆପଣଙ୍କର ବଳି ଅଛି, ପ୍ରଧାନ କର୍ମ ଭାବ ଦଶମ ଭାବ। ତେଣୁ ଆପଣ ପଦ ରୁହନ୍ତୁ ବା ଯେକୌଣସି କାର୍ଯ୍ୟ କରନ୍ତୁ, ତା'ର ଉଚ୍ଚ ପଦ ପାଇପାରିବେ। ପ୍ରଶାସନରେ ଆପଣ ଉଚ୍ଚ ପଦ ହୋଇପାରିବେ, ବଡ଼ କ୍ୟାରିୟର କ୍ଷେତ୍ରରେ ଆପଣ ଲାଭବାନ ହୋଇପାରିବେ। ଏକାଦଶ ଭାବ ଯଦି ଆପଣଙ୍କର ବଳି ହୁଏ, ଏକାଦଶ ଭାବ ଲାଭ ଭାବ। ତେଣୁ ଲାଭ ଭାବ ଆପଣଙ୍କୁ ବ୍ୟବସାୟରେ, ନେଟୱାର୍କିଂରେ, କର୍ମକ୍ଷେତ୍ରରେ ଆପଣଙ୍କୁ ଲାଭ ଦେବ। ଦ୍ୱାଦଶ ଭାବ ହେଉଛି କୁଣ୍ଡଳୀର ଶେଷ ଭାବ, କୁଣ୍ଡଳୀର ସବୁଠାରୁ ଦୂରବର୍ତ୍ତୀ ସ୍ଥାନରେ ରହିବାକୁ। ତେଣୁ ଆପଣ ବିଦେଶୀ କମ୍ପାନୀରେ କାର୍ଯ୍ୟ କରନ୍ତୁ କିମ୍ବା ବିଦେଶୀ କମ୍ପାନୀ ସହିତ ଜଡ଼ିତ ହୋଇକି କାର୍ଯ୍ୟ କରନ୍ତୁ, ଆପଣ ଆଧ୍ୟାତ୍ମିକ କାର୍ଯ୍ୟ କରନ୍ତୁ, ଆପଣ ମୁଖ୍ୟ କାର୍ଯ୍ୟରେ ଯଦି ଯୋଗ ଦିଅନ୍ତି, ଆପଣ ଜୀବନରେ ଆପଣ ନିଶ୍ଚିତ ସଫଳ ହେବେ। ଆମକୁ ମନେ ରଖିବାକୁ ପଡ଼ିବ ଯେ ଆମେ ଆମର ଜୀବନରେ ଆମର କର୍ମକ୍ଷେତ୍ରକୁ ବାଛିବା ବେଳେ ଆମକୁ ଠିକ୍ ବା ସଠିକ୍ କର୍ମକ୍ଷେତ୍ରକୁ ବାଛିବା ନିଶ୍ଚିତ ପ୍ରୟୋଜନ। ଯଦି ଆପଣ ସଠିକ୍ କର୍ମକ୍ଷେତ୍ର ବାଛିଛନ୍ତି, ତାହେଲେ ଆପଣଙ୍କୁ ବାରମ୍ବାର ଅସଫଳ ହେବାକୁ ପଡ଼ିବ ନାହିଁ। ଆପଣ ନିଶ୍ଚିତ ଉପକୃତ ହେବେ। ଜୟ ଜୟ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କ ଶକ୍ତି ଯେଉଁଠି ରହିଛି, ସେହି ଦିଗକୁ ଶ୍ରମ କରିଲେ ସଫଳତା ନିଶ୍ଚୟ ମିଳିବ। ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖାହେବ ଆଉ ଗୋଟିଏ ଗୁପ୍ତ ଜ୍ୟୋତିଷ ତଥ୍ୟ ସହିତ। ଜୟ ଜଗନ୍ନାଥ।